ଆମେ ଆଗରୁ ଆଲୋଚନା କରି ଯେ ଏକ ନମ୍ବର ଚାରି ନମ୍ବର ସାତ ନମ୍ବର ଦଶ ନମ୍ବର ଘରକୁ କେନ୍ଦ୍ର ଘର କୁହାଯାଏ। ତେଣୁ କେନ୍ଦ୍ରରେ ଯେତେବେଳେ ବୃହସ୍ପତି ଦେବ ଘର ପାଇଲେ ତାହେଲେ ଏଠି କେନ୍ଦ୍ର ଦୋଷ ଲାଗିବ, ଦୁଇଟି ଘର କେନ୍ଦ୍ରରେ ପାଇଥିବାରୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ସୀତାରାମ, ଜୟ ଜଗନ୍ନାଥ, ମୁଁ ଜ୍ୟୋତିଷ ଜୀବନ କୁମାର ନାୟକ। ଆଜି ଆମେ ଆଲୋଚନା କରିବା କନ୍ୟା ଲଗ୍ନ ପାଇଁ କେଉଁ ଗ୍ରହ ଭଲ ଫଳ ଦେବେ ଏବଂ କେଉଁ ଗ୍ରହ ଖରାପ ଫଳ ଦେବେ, କନ୍ୟା ଲଗ୍ନର କାରକ ଗ୍ରହ ଓ ଅକାରକ ଗ୍ରହ ବିଷୟରେ। ଏଇ ଯେଉଁ କନ୍ୟା ଲଗ୍ନଟି ଅଛି, ଯେଉଁ ଯଦି ଆପଣଙ୍କର କନ୍ୟା ଲଗ୍ନ ବା ଯଦି କୌଣସି ବ୍ୟକ୍ତି ଆପଣଙ୍କ ପାଖକୁ କନ୍ୟା ଲଗ୍ନର ଜନ୍ମ ପ୍ରତିକା ଧରିକି ଆସୁଛନ୍ତି, ତାହେଲେ ସେ କନ୍ୟା ଲଗ୍ନ ପାଇଁ କେତେକଟି ଗ୍ରହ ଭଲ ରେଜଲ୍ଟ ଦେବେ ଏବଂ କେତୋଟି ଗ୍ରହ ଖରାପ ରେଜଲ୍ଟ ଦେବେ ବା ଶତ୍ରୁ ଗ୍ରହ, ତାହେଲେ ସେ ଆପଣ କେମିତି ଜାଣିବେ କେଉଁ କେଉଁ ଗ୍ରହ ଭଲ ଫଳ ଦେବେ ଏବଂ କେଉଁ କେଉଁ ଗ୍ରହ ଖରାପ ଫଳ ଦେବେ, ତାହେଲେ ଜାଣିଲେ ବା ଆପଣ ଅନ୍ତର୍ଦଶା ମହାଦଶା ସମୟରେ ତାହେଲେ ତାର ପ୍ରତିକାର କରିପାରିବେ। ତାହେଲେ ଯେଉଁ କନ୍ୟା ଘରେ ଏକ ଲେଖାଯାଇଛି ତାହେଲେ ଏଇଟା ହେଲା କନ୍ୟା ଲଗ୍ନ। ଯଦି ଘର ବିଷୟରେ ଜାଣିନାହାନ୍ତି ତାହେଲେ ଏଠି ଯେଉଁ ଆଇ ବଟନ୍ ଆସୁଛି, ଆପଣ ଏଇ ଆଇ ବଟନ୍ରେ କ୍ଲିକ୍ କରିକିରି ଆପଣ ସେ ଭିଡ଼ିଓ ଦେଖିପାରନ୍ତୁ। ଇଏ କନ୍ୟା ଲଗ୍ନ ବିଷୟରେ ଜାଣିବାକୁ ହେଲେ ଗ୍ରହମାନଙ୍କର ମିତ୍ରତା ଶତ୍ରୁତା ଏବଂ ରାଶିର ଅଧିପତି ବିଷୟରେ ଜାଣିବାକୁ ହେବ। ଏଠି ରାଶିର ଅଧିପତି ବିଷୟରେ ଲେଖିଦେଇଛି, ଯଦି ଆପଣ ଏହାକୁ ନୋଟ୍ କରିନିଅନ୍ତୁ ଯଦି ଜାଣିନାହାନ୍ତି। ଯଦି ଗ୍ରହମାନଙ୍କର ମିତ୍ରତା ଶତ୍ରୁତା ବିଷୟରେ ଜାଣିନାହାନ୍ତି ତାହେଲେ ଆଇ ବଟନ୍ରେ କ୍ଲିକ୍ କରିକି ଆପଣ ସେ ଭିଡ଼ିଓକୁ ମଧ୍ୟ ଦେଖିନିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ କନ୍ୟା ଲଗ୍ନ, କନ୍ୟା ଘରେ ଏକ ଲେଖାଯାଇଛି ତାହେଲେ ଏଇଟା ହେଇଗଲା କନ୍ୟା ଲଗ୍ନ। କନ୍ୟା ଲଗ୍ନ ପାଇଁ କେଉଁ ଗ୍ରହ ଖରାପ ଫଳ ଦେବେ ଏବଂ କେଉଁ ଗ୍ରହ ଭଲ ରେଜଲ୍ଟ ଦେବେ, ତାହେଲେ କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧଦେବ। ବୁଧଦେବ କନ୍ୟା ରାଶିର ଅଧିପତି, ତାହେଲେ ବୁଧଦେବ ହେଲେ ସ୍ୱୟଂ ଇହକାରକ ଗ୍ରହ କନ୍ୟା ରାଶି ପାଇଁ। ବୁଧଦେବ ସର୍ବଦା କନ୍ୟା ରାଶି ପାଇଁ ଗୁଡ୍ ରେଜଲ୍ଟ ଦେବେ, ତାହେଲେ ବୁଧଦେବ ହେଇଗଲେ କାରକ ଗ୍ରହ। ବୁଧଦେବଙ୍କୁ ଦୁଇଟି ଘର ଦିଆଯାଇଛି, କେଉଁ ଘର ନା କନ୍ୟା ରାଶିର ତ ଅଧିପତି ଦେଖନ୍ତୁ, ଏଠି କନ୍ୟା ରାଶିର ଅଧିପତି ବୁଧ ଏବଂ ମିଥୁନ ରାଶିର ବି ଅଧିପତି ବୁଧ, ତାହେଲେ ଦଶମ ଘରେ ଘରର ରେଜଲ୍ଟ ବି ଭଲ ମିଳିବ ଏବଂ କନ୍ୟା ରାଶି ବା ଲଗ୍ନର ଘର ବି ବହୁତ ବଢ଼ିଆ ମିଳିବ। ତାହେଲେ ବୁଧଦେବ କନ୍ୟା ଲଗ୍ନ ପାଇଁ ଇହ କାରକ ଗ୍ରହ। କନ୍ୟା ଯେତେବେଳେ ବୁଧଦେବଙ୍କର ଦଶା ବା ଅନ୍ତଦଶା ଚାଲିବ କନ୍ୟା ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ, ତାହେଲେ ବୁଧଦେବ ଗୁଡ୍ ରେଜଲ୍ଟ ଦେବେ। କନ୍ୟା ଲଗ୍ନର ଦ୍ୱିତୀୟ ହାଉସ୍ ହେଉଛି ତୁଳା ଘର। ଏଇ ଯେଉଁ ତୁଳା ଘର, ତୁଳା ରାଶି, ତାହେଲେ ତୁଳା ରାଶିର ଅଧିପତି ହେଉଛନ୍ତି ଦେଖନ୍ତୁ, ତୁଳା ରାଶିର ଅଧିପତି ହେଲେ ଶୁକ୍ର। ଏ ଘର ତୁଳା ରାଶିର ଅଧିପତି ଶୁକ୍ର ଏବଂ ବୃଷ ରାଶିର ଅଧିପତି ବି ଶୁକ୍ର, ଦେଖନ୍ତୁ ଏଠି ବୃଷ ରାଶିର ଅଧିପତି ହେଲେ ଶୁକ୍ରଦେବ। ତେଣୁ ଶୁକ୍ରଦେବଙ୍କ ସହିତ ଏଠି ଦୁଇଟି ଘର ମିଳିଛି, ନଅ ନମ୍ବର ହାଉସ୍ ମିଳିଛି ଏବଂ ଦ୍ୱିତୀୟ ହାଉସ୍ ମିଳିଛି, ଏବଂ ଶୁକ୍ରଦେବ ଏଠି କ'ଣ ହେଲେ ନା ମିତ୍ର, ବୁଧଦେବଙ୍କର ଶୁକ୍ରଦେବ ହେଲେ ମିତ୍ର, ଏଠି ନବମ ହାଉସ୍ ମାନେ ଗୋଟେ ବଢ଼ିଆ ଘର ମିଳିଥିବାରୁ ତେଣୁ ଶୁକ୍ରଦେବ ହେଇଗଲେ କାରକ ଗ୍ରହ। କନ୍ୟା ଲଗ୍ନ ପାଇଁ ଶୁକ୍ରଦେବ ହେଲେ ଇହ କାରକ ଗ୍ରହ ବା କାରକ ଗ୍ରହ, ଯେତେବେଳେ ଶୁକ୍ରଦେବଙ୍କର ମହାଦଶା ଅନ୍ତର୍ଦଶା ଚାଲିବ କନ୍ୟା ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରେଜଲ୍ଟ ମିଳିବ। ତାହେଲେ କନ୍ୟା ଲଗ୍ନର ତୃତୀୟ ହାଉସ୍ ହେଉଛି ବିଛା ଘର। ବିଛା ରାଶିର ଅଧିପତି ହେଲେ ମଙ୍ଗଳ ଦେବ, ଏ ବିଛା ଘରର ଅଧିପତି ମଙ୍ଗଳ ଏବଂ ମେଷ ଘରର ଅଧିପତି ବି ମଙ୍ଗଳ ଦେବ। ତେଣୁ ମଙ୍ଗଳଦେବ ଗୁଡ୍ ରେଜଲ୍ଟ ଦେବେ ନା ଦେବେ ନାହିଁ, କାରଣ ଏଇଠି ଦେଖନ୍ତୁ ମଙ୍ଗଳଦେବ ବ୍ୟାଡ୍ ରେଜଲ୍ଟ ଦେବେ। କାହିଁକି ବ୍ୟାଡ୍ ରେଜଲ୍ଟ ଦେବେ ନା, ଏଠି ଦେଖନ୍ତୁ ତୃତୀୟ ହାଉସ୍ ଟିକେ ଭଲ ଘର, କିନ୍ତୁ ଅଷ୍ଟମ ଘର ହେଉଛି ମୃତ୍ୟୁ ଘର। ମୃତ୍ୟୁ ଘର ପାଇଛନ୍ତି ମଙ୍ଗଳଦେବ, କିନ୍ତୁ ଏଠି ଅଛନ୍ତି ବୁଧଦେବଙ୍କ ସହିତ ତାଙ୍କର ମିତ୍ର ଭାବ ଏଠି ନାହିଁ, ତେଣୁ ବୁଧଦେବଙ୍କର ପାଇଁ ମିତ୍ର ନଥିବାରୁ ଏଠି ଅଷ୍ଟମରେ ବ୍ୟାଡ୍ ହାଉସ୍ ପାଇଥିବାରୁ ମଙ୍ଗଳଦେବ ହେଇଗଲେ ଅକାରକ ଗ୍ରହ। ତାହେଲେ ମଙ୍ଗଳଦେବ ଏଠି ଗୁଡ୍ ରେଜଲ୍ଟ ଦେବେ ନାହିଁ, ଶୁକ୍ରଦେବ ଗୁଡ୍ ରେଜଲ୍ଟ ଦେବେ, ବୁଧଦେବ ଗୁଡ୍ ରେଜଲ୍ଟ ଦେବେ ଏବଂ ମଙ୍ଗଳଦେବ ଗୁଡ୍ ରେଜଲ୍ଟ ଦେବେ ନାହିଁ, ବ୍ୟାଡ୍ ରେଜଲ୍ଟ ଦେବେ। ତାହେଲେ କନ୍ୟା ଲଗ୍ନର ଚତୁର୍ଥ ହାଉସ୍ ଯେଉଁଟାକି ଧନୁ ଘର, ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଦେଖନ୍ତୁ ଧନୁ ରାଶିର ଅଧିପତି ବୃହସ୍ପତି ଏବଂ ମୀନ ରାଶିର ଅଧିପତି ବୃହସ୍ପତି, ଏ ଦୁଇଟି ଘର ଚତୁର୍ଥ ଘର ଆଉ ସପ୍ତମ ଘରର ମାଲିକ ସମାନ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ଏଠି ଦୁଇଟି ଘର ପାଇଛନ୍ତି କ'ଣ ନା ସେଟା କେନ୍ଦ୍ରରେ। ଆମେ ଆଗରୁ ଆଲୋଚନା କରି ଯେ ଏକ ନମ୍ବର ଚାରି ନମ୍ବର ସାତ ନମ୍ବର ଦଶ ନମ୍ବର ଘରକୁ କେନ୍ଦ୍ର ଘର କୁହାଯାଏ। ତେଣୁ କେନ୍ଦ୍ରରେ ଯେତେବେଳେ ବୃହସ୍ପତି ଦେବ ଘର ପାଇଲେ ତାହେଲେ ଏଠି କେନ୍ଦ୍ର ଦୋଷ ଲାଗିବ, ଦୁଇଟି ଘର କେନ୍ଦ୍ରରେ ପାଇଥିବାରୁ। ତେଣୁ କେନ୍ଦ୍ର ଦୋଷ କେତେବେଳେ ଲାଗିବ
ନା ଯେତେବେଳେ ଆପଣଙ୍କ ପାଖକୁ ଯିଏ କନ୍ୟା ଲଗ୍ନର ଜନ୍ମ ପତ୍ରିକା ଧରିକି ଆସୁଛନ୍ତି, ଯଦି ଆପଣଙ୍କର କନ୍ୟା ଲଗ୍ନ ଜାତକଟି ହେଇଛି, ତାହେଲେ ଆପଣ ଦେଖିବେ ଆପଣଙ୍କ ଜନ୍ମ ପତ୍ରିକା ଖୋଲିବେ, ସେଠି ଦେଖିବେ ଏଇ ଯୋଉ 6 ନମ୍ବର ଘର, ଇଏ 6 ନମ୍ବର ହାଉସ, ଆଉ ରହିଲା 8 ନମ୍ବର ହାଉସ ଏବଂ 12 ନମ୍ବର ହାଉସ। ଏ ଘର 6, 8, 12 ଏଇ ଯୋଉ ଘର ହେଲା ବ୍ୟାଡ୍ ହାଉସ। 6 ନମ୍ବର ଘର ଆମେ ଆଲୋଚନା କରିଥାଉ ଋଣ ଏସବୁ ବିଷୟରେ ଦେଖା ଦେଇଥାଏ। 8ମ ଘର ହେଉଛି ମୃତ୍ୟୁ ଘର, 12 ନମ୍ବର ଘର ହେଉଛି ଜଳଯାତ୍ରା ଘର। ଇଏ 3ଟି ଘରେ ଯଦି ବୃହସ୍ପତି ଦେବ ବଇଥିବେ, ତାହେଲେ ସିଏ ହେଇଗଲେ ସିଏ ଜନ୍ମ କୁଣ୍ଡଳୀ ପାଇଁ ଅକାରକ ଗ୍ରହ ବା ମାରକ ଗ୍ରହ। ତାହେଲେ ଆମେ ଏଠି ବୃହସ୍ପତିଙ୍କୁ ଅକାରକ ଗ୍ରହ ହିସାବରେ ନେବା। ତାହାପରେ ବାକି ରହିଲା ମକର। ତାହେଲେ କନ୍ୟା ଲଗ୍ନର 5ମ ଘର ହେଉଛି ମକର ଘର। ମକର ରାଶିର ଅଧିପତି ହେଉଛନ୍ତି, ଦେଖନ୍ତୁ ଏଠି ଲେଖା ଶନିଦେବ। ମକର ରାଶିର ଅଧିପତି ଶନି, ମକର ରାଶିର ଅଧିପତି ଶନି ଏବଂ କୁମ୍ଭ ରାଶିର ଅଧିପତି ବି ଶନି। ତେଣୁ 2ଟି ଘର ଯେତେବେଳେ ପାଇଛନ୍ତି, ଏଇଟା ତ ବ୍ୟାଡ୍ ହାଉସ 6 ନମ୍ବର ହାଉସ, କିନ୍ତୁ 5ମ ଘର ଯେତେବେଳେ ତ୍ରିକୋଣରେ ଶନିଦେବ ଘର ପାଇଲେ ଏବଂ ବୁଧଦେବଙ୍କର ସହିତ ମିତ୍ର ଭାବ ଅଛି ଶନିଦେବଙ୍କର, ତାହେଲେ ଶନିଦେବ ସେଠି ଗୁଡ୍ ରେଜଲ୍ଟ ଦେବେ। କନ୍ୟା ଲଗ୍ନ ପାଇଁ ଶନିଦେବ ହୋଇଗଲେ କାରକ ଗ୍ରହ ବା ଭଲ ଗ୍ରହ। ଯେତେବେଳେ ଶନିଦେବଙ୍କର ଦଶା ମହାଦଶା ବା ଅନ୍ତର୍ଦଶା ଚାଲିବ, ଶନିଦେବ ଭଲ ରେଜଲ୍ଟ ଦେବେ କନ୍ୟା ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ। ତେଣୁ ଶନିଦେବ ବି ହେଇଗଲେ କାରକ ଗ୍ରହ। ତାହାପରେ ଆଉ କ'ଣ ରହିଲା ନା, ଆମର ମେଷ ବି ଗଲା, ବୃଷ ଯାଇଛି, ମିଥୁନ ବି ଯାଇଛି, ଆଉ ରହିଲା କର୍କଟ ଆଉ ସିଂହ। ତାହେଲେ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରଦେବ। ଦେଖନ୍ତୁ ଏଠି ଲେଖା ହେଇଛି କର୍କଟ ରାଶିର ଅଧିପତି ହେଲେ ଚନ୍ଦ୍ରଦେବ। ତେଣୁ ଚନ୍ଦ୍ରଦେବଙ୍କ ସହିତ ବୁଧ ଦେବଙ୍କର ମିତ୍ର ଭାବ ନାହିଁ। ଆଉ ଗୋଟେ କଥା ହଉଛି କ'ଣ ନା, ଚନ୍ଦ୍ରଦେବଙ୍କ ପୁଅ କିନ୍ତୁ ବୁଧ, କିନ୍ତୁ ବୁଧ ଦେବେ ଚନ୍ଦ୍ରଙ୍କୁ ଶତ୍ରୁ ବୋଲି ମାନନ୍ତି, କିନ୍ତୁ ଚନ୍ଦ୍ର ବୁଧ ଦେବଙ୍କୁ ମିତ୍ର ବୋଲି ଭାବନ୍ତି। ଯଦି ସେଇ ଗୋଟାକ ଆମେ ଯଦି କର୍କଟ ଲଗ୍ନରେ ଯଦି ଦେଖିଥାନ୍ତେ, ତାହେଲେ କର୍କଟ ଲଗ୍ନର ଅଧିପତି ହେଲେ ଚନ୍ଦ୍ର, ତାହେଲେ ଚନ୍ଦ୍ରଦେବ କ'ଣ କରୁଛନ୍ତି ନା ବୁଧ ମହାଗ୍ରହକୁ ମିତ୍ର ବୋଲି ଭାବନ୍ତି, ଜାଣିପାରିଲେ। ତାହେଲେ ଏଠି ହେଲେ ଶତ୍ରୁ, କେମିତି ନା ବୁଧଦେବ ଚନ୍ଦ୍ରଦେବଙ୍କୁ ଶତ୍ରୁ ବୋଲି ଭାବନ୍ତି। କାରଣ ଯଦି ମୁଁ ହେଲି ବୁଧଦେବ, ତାହେଲେ ମୋ ପାଖକୁ ଯଦି ଗୋଟେ କିଏ ଯଦି ମୋର ଗୋଟେ ସାଙ୍ଗ ଆସୁଛି, ତାହେଲେ ମୁଁ ଭାବିବି ସିଏ ଶତ୍ରୁ, କିନ୍ତୁ ସିଏ ସାଙ୍ଗ ଭାବୁଛି ମୁଁ ତାର ମିତ୍ର, କିନ୍ତୁ ମୁଁ ଭାବି ସିଏ ଶତ୍ରୁ, ସିଏ ମୋ ଘରକୁ ଆସିଲେ ମୋତେ ସିଏ ଖରାପ ରେଜଲ୍ଟ ଦେବ। ସେଥିପାଇଁ ଚନ୍ଦ୍ରଦେବ କ'ଣ କଲେ ନା, ଏଠି ବ୍ୟାଡ୍ ରେଜଲ୍ଟ ଦେବେ ଚନ୍ଦ୍ରଦେବ ହେଇଗଲେ କନ୍ୟା ଲଗ୍ନ ପାଇଁ ଅକାରକ ଗ୍ରହ। ତାହେଲେ ରହିଲା 12 ନମ୍ବର ହାଉସ ହେଉଛି ବ୍ୟାଡ୍ ହାଉସ ସିଂହ ଘର। କନ୍ୟା ଲଗ୍ନର 12 ନମ୍ବର ହାଉସ ସିଂହ ଘର, ସିଂହ ରାଶିର ଅଧିପତି ହେଲେ ରବି ମହାଗ୍ରହ। ତେଣୁ ରବି ମହାଗ୍ରହ ଯେତେବେଳେ 12 ନମ୍ବର 12 ହାଉସ ବା ବ୍ୟାଡ୍ ହାଉସ ଜେଲ୍ ଯାତ୍ରା ଘର ପାଇଥିବାରୁ, ତେଣୁ ରବି ମହାଗ୍ରହ ଏଠି ଗୁଡ୍ ରେଜଲ୍ଟ ଦେବେ ନାହିଁ କନ୍ୟା ଲଗ୍ନ ପାଇଁ। ରବି ମହାଗ୍ରହ ବି ଅକାରକ ହେଇଗଲେ କନ୍ୟା ଲଗ୍ନ ପାଇଁ। ତାହେଲେ କନ୍ୟା ଲଗ୍ନ ପାଇଁ କାରକ ଗ୍ରହ କିଏ ରହିଲେ ନା, ବୁଧଦେବ ରହିଲେ ଏବଂ ଶୁକ୍ରଦେବ ରହିଲେ, ଶନିଦେବ ରହିଲେ। ଇଏ ହେଲେ କନ୍ୟା ଲଗ୍ନର କାରକ ଗ୍ରହ ବା ଭଲ ଗ୍ରହ। ଯେତେବେଳେ ଏମାନଙ୍କର ମହାଦଶା ଅନ୍ତଃଦଶା ଚାଲିବ, ଏମାନେ ଭଲ ଫଳ ଦେବେ କନ୍ୟା ଲଗ୍ନ ପାଇଁ। ଆଉ ଯୋଉ ରହିଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଇଏ ରହିଲେ ଅକାରକ ଗ୍ରହ କନ୍ୟା ଲଗ୍ନ ପାଇଁ। ଯୋଉମାନଙ୍କର କନ୍ୟା ଲଗ୍ନ ସେମାନଙ୍କର ଇଏ ସବୁ ଗ୍ରହ ଖରାପ ରେଜଲ୍ଟ ଦେବେ ବା ବ୍ୟାଡ୍ ରେଜଲ୍ଟ ଦେବେ। ଯେତେବେଳେ ରବି ମହାଗ୍ରହ ବା ଚନ୍ଦ୍ର, ମଙ୍ଗଳଙ୍କର, ବୃହସ୍ପତିଙ୍କର ଦଶା ଅନ୍ତରଦଶା ଚାଲିବ, ସେମାନେ ବ୍ୟାଡ୍ ରେଜଲ୍ଟ ଦେବେ କନ୍ୟା ଲଗ୍ନ ପାଇଁ। ଆଉ ଗୋଟେ ଦେଖନ୍ତୁ, କନ୍ୟା ଲଗ୍ନ ପାଇଁ ଏଇ ସବୁ ଗ୍ରହ ବ୍ୟାଡ୍ ରେଜଲ୍ଟ ଦେଲେ। ତାହେଲେ ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ, ଯାହାଫଳରେ କି ମୋର ଲାଟେଷ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ମୋର ନୂଆ ଚ୍ୟାନେଲକୁ ବି ଆପଣ ସବସ୍କ୍ରାଇବ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେ ଚ୍ୟାନେଲକୁ ଯାଇକି ବି ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଏ ଚ୍ୟାନେଲରେ ମୁଁ ଭିଡ଼ିଓ ପ୍ରତ୍ୟେକ ରବିବାର କରିବି ଏବଂ ସେ ଚ୍ୟାନେଲରେ ପର୍ ଡେ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସେ ଚ୍ୟାନେଲକୁ ବି ଯାଇ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ସୀତାରାମ, ଜୟ ଜଗନ୍ନାଥ।